ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ସୁନ୍ଦର ବିଷୟବସ୍ତୁ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଆପଣମାନେ ସବୁକିଛି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ମୁଁ ପ୍ରଥମରୁ କହି ରଖେ, ଏହା କୌଣସି ମନଗଢ଼ା କାହାଣୀ କହୁନି ଆପଣମାନଙ୍କୁ। ଏହା ବାସ୍ତୁଶାସ୍ତ୍ରରେ ଯାହା ବି ଲେଖା ହେଇଛି, ଆଜିର ଅନୁଚିନ୍ତା ମୁଁ ସେୟା କହୁଛି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଆଜିର ବିଷୟବସ୍ତୁ ହେଲା, ଯେତେବେଳେ ଆପଣ ତ ପ୍ରତିଦିନ ଗାଧେଇଥାନ୍ତି, ଯାହାକି ନିଜ ଦେହର ପରିଷ୍କାର କରିବା ପାଇଁ, ନିଜ ଦେହକୁ ସଫାସୁତୁରା ରଖିବା ପାଇଁ ଆପଣ ଗାଧେଇଥାନ୍ତି, ଅପରିଷ୍କାରକୁ ବର୍ଜନା କରିବା ପାଇଁ ତ ଆପଣ ଗାଧୋଇଥାନ୍ତି। ଗାଧୋଇବା ପରେ ଆପଣ କ'ଣ କରୁଛନ୍ତି ନା ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି। ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ମୋର ବିନମ୍ର ଅନୁରୋଧ, ଏମିତି କରିଚାଲ, ଆପଣଙ୍କୁ ଭଗବାନ ଆପଣଙ୍କ ଉପରେ ନିହାତି ପ୍ରସନ୍ନ ହେବେ। ତ ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଘରକୁ ଯାଉଛନ୍ତି, ଘରେ ଲୁଣ ହାତରେ ଟିକେ ଚାଖି ହେଉନା କାହିଁକି ଚାଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦିନଟି ଶୁଭମୟ ଓ ମଙ୍ଗଳମୟ ହେବ। ଆପଣ ଗାଧୋଇ ସାରି ମୁଣ୍ଡିଆ ମାରନ୍ତୁ ସୂର୍ଯ୍ୟ ଦେବତାଙ୍କୁ ଏବଂ ଘରକୁ ଯାଇ ଲୁଣ ଟିକେ ଚାଖନ୍ତୁ। କିନ୍ତୁ ଇଏ ତ ଆପଣମାନଙ୍କ ପାଇଁ ଗୋଟେ ଶୁଭଦାୟକ ହେଲା। ଆପଣ ଏହା ଯଦି ପାଳନ କରୁଛନ୍ତି, ତେବେ ଆପଣଙ୍କର ମଙ୍ଗଳମୟ ହେବ। ଏବଂ କେଉଁ ଜିନିଷ ଅଛି ଗାଧୋଇ ସାରିବା ପରେ କଲେ ଆପଣଙ୍କର ବହୁତ ଖରାପ ହୋଇଥାଏ, ଆପଣଙ୍କୁ ଗ୍ରହ ଦୋଷ ଲାଗି ରହିଥାଏ, ସେଗୁଡ଼ିକ ଆପଣ ଜାଣିବାକୁ ହେଲେ ଏହା କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆପଣ ଗାଧୋଇ ସାରୁଛନ୍ତି, ଗାଧୋଇ ସାରି ଘରକୁ ଯାଇ ତେଲ ଲଗାଉଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ତେଲ ଲଗାନ୍ତୁ ନାହିଁ। ଆପଣ ଯଦି ତେଲ ଲଗାଉଛନ୍ତି, ତେବେ ଆପଣଙ୍କର ବହୁତ କ୍ଷତିକାରକ। ଆପଣମାନେ ଘରକୁ ଯାଆନ୍ତୁ, ଘରକୁ ଯାଇ ଲୁଣ ତ ଟିକେ ଥିବ, ଆପଣ ଚାମଚ କୁହାନି ଖାଇବାକୁ, ଲୁଣ ଟିକେ ହାତରେ ନେଇ ଚାଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଦିନ ସାରା ମଙ୍ଗଳମୟ ହେବ। ଏବଂ ତେଲ ଯେଉଁ ଆପଣ ଲଗାଉଛନ୍ତି, ସେ ତେଲ ଆପଣ ଆଦୌ ଲଗାନ୍ତୁ ନାହିଁ। ତେଲ ଲଗାଇବା ଦ୍ୱାରା ଆପଣଙ୍କର ଶନି ଗ୍ରହ ମାଡ଼ି ବସିଥାଏ ଆପଣଙ୍କୁ। ଯଦି ଗାଧୋଇ ତେଲ ଲଗାନ୍ତୁ, ଆପଣ ପାରିବେ ତ ତେଲ ଲଗାଇ ହିଁ ଗାଧନ୍ତୁ, କିନ୍ତୁ ଗାଧୋଇ ସାରିବା ପରେ ତେଲ ଜମାରୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଫଳପ୍ରଦ ହୋଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରି ସେୟାର କରିବେ। ଧନ୍ୟବାଦ।